ତତଲା ତାଓରେ ଭାଜି ହେଉଛି ସାରା ଓଡ଼ିଶା। ଗତ କିଛି ଦିନରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଅନୁଭବ ହେଉଛି ଅସହ୍ୟ ତାତି। ରାଜଧାନୀରେ ଗତ ଦୁଇ ଦିନ ହେବ ଅନୁଭୂତ ହେଉଛି ପ୍ରବଳ ତାତି। ଆଜି ଦିନ 2:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ଝାରସୁଗୁଡ଼ାର ତାପମାତ୍ରା ସର୍ବୋଚ୍ଚ ରହିଛି। ଝାରସୁଗୁଡ଼ାର ତାପମାତ୍ରା 42.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 41.8 ଡିଗ୍ରୀ ଓ ହୀରାକୁଦରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଦେଖିବା ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 39.4 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ, ଗୋପାଳପୁରରେ 35.2 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବା ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 4-6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବା ସମ୍ଭାବନା ରହିଛି। ଏପ୍ରିଲ 13-15 ଯାଏ ଅତି ପ୍ରଖର ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଦିନ 11:00-3:00 ମଧ୍ୟରେ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।